सिंदूर तमे मोर मधु मोर ना तमे भूलिबो ना मु भूलिबी। जय जगन्नाथ मु प्रिय आपण मान स्वागत करुँच ओडिया बहु प्रिया को पुणे फेस ब्लॉग गोटे आनी आपण मान तो आज प्रिंस जाऊँ भुवनेश्वर एवं 4 दिन तले जाते पुणी आउ थे जाऊँच कहीं कौन कौन अच्छी पोस्टर ना कौन प्रथा फिल्म कौन अच्छी तो मुझे राति सफा करदे ये मु आयरन कर देखुदी आयरन भी लगिगला चलतु देखो मु भी रोसे सारीदे तरबर आ ब्लॉग बना मूड ना आ रोसेटा सारी देखा दिन जा जहाँ हो आपण मानक देखे रही जाइए आ कौन मुझे आयरन करदेवी तापर रूम सफा करार अच्छे जे दिन है सफा करी हो पारुनी आज सफा करदेवी तो आज नाइट ही जो गरम हो ना कहू ना चलता मुझे आयरन करदे सियाड़े भजा बसई सियाड़े पड़ सब आड़े देखा पड़े आपण मैंने जदि ये वीडियोटा कंटिन्यू करुँच फुल वीडियोटा देखा निहाती ट्राए करेंगे कहीं मोर आज माने ये ब्लॉग रे पूरा काम ही काम आउ फुर्सत नथला तो जो खराल टाइमटा मत फ्री मिलला तो ब्लॉगटा आपण मैंने कंटिन्यू करें ही जानीपारे मु दिन जारे कौन काम कली कौन रोषे करी कौन खाइली आ प्रिंस कुआड़े गले फुल वीडियो देखले ही आपण मैंने जानीपारे आयरन आयरन होगला मोर देखा जदि अथर प्रिंस को पचारि पचारि जदि कहे ना पेंटा भी कर कहला अथर पेंटा कर होगला पेंटा कर काढ़ मु जीवन तुम एकला जीव मो हाथ में छड़े जे मत तुम दायी कर से ए जो सर्ट पैंट नहीं छाड़ूनी भजाटा देखी सारे बंद कर ए पेंटा भी आयरन करदेवी से व्हाइट पेंटा पिंधि जी कहते हैं यहाँ कले ना ब्लूटा आयरन करदे आयरन कर सारे घर सफा कला वाला कथा हो सहित देखु आपण मैंने देखले भी हंसबे किंतु कौन करवा एते गदा है सफा केते मलिया केते अच्छी यहाँ तो आयरन कर रूम रो अवस्था ना शोई पुणी कर जी आ सफा करी आ कौन करी ये भी कम होता ढाली होलु पानी पानी कम ढाली होलु न गाधा लोक पीए पानी देले ढाली होलु एवं कौन है ए कौन है रे तुबे गाधे बोले से सीन रही ना मो मिटू बहुत सुंदर कलकुआ कहलकुआ कहलकुआ जामिखिया कहलकुआ जामिखिया खाली जामिया खाए मिटू डाके दी मिटू कोई दे हाय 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 कोई दे हाय हाय कौन है जल्दी आन रे टाइम है कौन ना है फुल का वाले डांस करथुल अबे
Oh, no, no. କୁଆଡ଼େ ଯାଉଛ? भुवनेश्वर କ'ଣ ପାଇଁ? रथार प्रीमियर को କି ଖୁସି। ଛି No, no, ହେଲେ ହେଲେ ଶୁଙ୍ଗି ଉଗି ଅଛି ଏଇଟା ଛାଡ଼ି ୟୁଟ୍ୟୁବରେ। ତ ବେ ଦେଖାଗଲା ଲୁଚି ପଳେଇଲେ କ'ଣ ହବ? श्रीधर कहलु आइया पे ତ କହିଲ ପରା श्रीधर श्रीधर ଦାନ୍ତ ए ତୋର सेकंड सेकंड या जल्दी आ क्या? ସକାଳୁ ଚା ଟିକେ ବି ପିଇନି, ପିଇଥିଲି ଗୋଟେ ଥର, ଏବେ ଟିକେ ପିଇବି। ସକାଳୁ ଚା ପିଇନି ବୋଲି ଏବେ ଚା ଟିକେ ବିସ୍କୁଟ୍ ଟିକେ ଖାଇବି। ଖାଇବେ ବୋଲି ମୁଁ ଜଲ୍ଦି ରୋଷେଇ କରିଥିଲି ତ ସେ ତାଙ୍କେ ଖାଇକି ଯିବି। ହେଲେ ମୁଁ ଏତେବେଳୁ ଆଉ ଖାଇଲି, ଗୋଟେ ବେଳୁ ଯେହେତୁ ଭାତ ଖିଆ 4ଟା ହେଇଗଲେ ଭୋକ ହେବ ଏତେବେଳୁ ଖାଇଦେଲେ, ସେଥିପାଇଁ ଟିକେ ଚା ବିସ୍କୁଟ୍ ଖାଇବି। ଆପଣମାନଙ୍କୁ ଦେଖାଉଛି ସେ କେମିତି ଖେଳୁଛି, ଦେଖାଉଛି ଆପଣ ଦେଖୁଥିବେ। ମୁଁ ବିସ୍କୁଟ୍ ଆଉ ଚା ଆଣିଛି, ଗ୍ଲାସ୍ରେ ଆଣିଦେଇଛି, ଆଜି କପ୍ ଆଣି ଗ୍ଲାସ୍ରେ ଆଣିଛି। ଟିକେ ଖାଇଦେବି, ଖାଇଦେଇକି ଯିବି ଇଏଟା ସଫା କରିବି ରୁମ୍ଟା ସଫା କଲା ପରେ ବାବା ମମି ଖାଇବାକୁ ଦେବି, ତାପରେ ମୁଁ ଖାଇବି। ଏମିତି କରୁ କରୁ ତ ଘଣ୍ଟେ 2ଟା ହେଇଯିବ। ଆଉ କ'ଣ ଭାବୁଛି ଆଜି ଉପରେ ଗୋଟେ କ'ଣ ନୂଆ ଆଇଟମ୍ କରିବି, ଆପଣମାନଙ୍କୁ ଦେଖେଇବି ଭାବୁଛି। ଏବେ ଆସିଲା କାମର ଟାଇମ୍। କାମ ମାନେ ରୁମ୍ ସଫା କରିବି। ରୁମ୍ରେ ଯାହା ମାନେ ପେଢ଼ି ଉପରେ ଯାହା କରିଥିଲେ ତ କହିବାକୁ ନାହିଁ, ତ ମୁଁ ତାକୁ ସଫା କରିବାରେ ଲାଗି ପଡ଼ିଛି। ଏତେ ମଳିଆ ହେଇଥିଲା ଯେ ଆପରେ ମୁଁ ଯେତେବେଳେ କ୍ୟାମେରା ଅନ୍ କରିଛି ସେଟା ବ୍ଲାକନେସ୍ ପଳେଇ ଆସିଛି। ମୁଁ ବ୍ୟାକ୍ କ୍ୟାମେରା କରିଦେଇଥିଲି ତ ସେଥିପାଇଁ ବ୍ଲାକନେସ୍ ପଳେଇ ଆସିଛି। ଆପଣମାନେ କିଏ ବି ମାଇଣ୍ଡ କରିବେନି। ଦେଖୁଥିବେ ଏବେ ପୁରା ବାହାର କରିଦେଇଛି, ଏଇଟା ପୁରା ଝାଡ଼ଝୁଡ଼ କରିକି ପକାଇବି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖୁଥିବେ ମୁଁ ଭାବିଲି ଲାଇଟିଂ ଆସିବ ଆଉ ଭଲ ଆସିବ ବୋଲି, ଦେଖିଲା ବେଳକୁ ପୁରା ବ୍ଲାକନେସ୍ ପଳେଇ ଆସିଲା। ଫ୍ରଣ୍ଟ କ୍ୟାମେରା କରିଥିଲେ ହେଇଥାନ୍ତା, ବ୍ୟାକ୍ କ୍ୟାମେରା କରିଦେଇକି ବହୁତ ବ୍ଲଗ୍ଟାକୁ ପୁରା ବେକାର କରିଦେଲି। ହେଲେ ବି ଯାହା ଟିକେ ନେଇକି ହେଇଯାଇଛି ତ ତାକୁ ଆଉ ଧରିକି ବ୍ଲଗ୍ଟାକୁ ଅଫ୍ କରିଦେଇ ଭାବିଲି। ପୁରା କଣ୍ଟିନ୍ୟୁ କଲି ଆଉ ରାତି ପର୍ଯ୍ୟନ୍ତ ବି କରିଛି। ମୋତେ ଏତେ ବି ବ୍ଲଗ୍ ଭଲ ବନେଇ ଆସେନି, ଯାହା ବି ବନେଇଛି ବେଟର୍ ମୋ ହିସାବରେ ଠିକ୍ ଅଛି। ଏଠି ଦେଖୁଥିବେ ଯେ ମୁଁ ମାନେ ମୋର ରୁମ୍ରେ ତ ସବୁ ଝଡ଼ାଝଡ଼ି ସରିଲା। ବର୍ଷା ଯୋଗୁଁ ମୋର ନାଇଟ୍ ବି ଶୁଖିନଥିଲା, ସେଥିପାଇଁ ମୁଁ ଖଟ ଉପରେ ଆଣି ପକାଇଦେଲି। କିନ୍ତୁ ସେଇଟା ପକାଇବା କଥା ନୁହଁ। ଯେଉଁମାନେ ବି ଓଦା
ରଖୁଛନ୍ତି ଖଟ ଉପରେ ପକାଇବା କଥା ନୁହଁ। ମୁଁ ଅନମାଇଣ୍ଡରେ ରଖିଦେଇଥିଲି, ଯଦି କିଏ ବି ଦେଖୁଛନ୍ତି ସେ କଥାଟାକୁ ମାଇଣ୍ଡ କରିବେନି। ମୁଁ ସବୁ ଚେୟାର ଝିକାଝିକି କରିକି ପୁରା ଝାଡ଼ାଝୁଡ଼ି ବଢ଼ିଆ ସେ ସଫା କରିନେଲି। କାମ ସରିବା ଉପରେ କରିଦେବେ। ବହୁତ ସବୁ ଯାକ ଆଣି ଦେଇଛି, ବାକି ଏଇଟା ଦିଥର ହବ। ଏଠି ଆପଣମାନେ ଦେଖୁଥିବେ ମୁଁ ପୁରା ହାଲିଆ ହେଇଯାଇଛି। ରୁମ୍ଟା ଏତେ ଅସନା ହେଇଥିଲା ନା, ମୋତେ ବାଧ୍ୟ ହୋଇ ସବୁ କାମ ଖତମ କରିବାକୁ ପଡ଼ିଲା। ମୁଁ ମୁହଁ ହାତ ଗୋଡ଼ ପୁରା ଧୋଇ ଆସିକି ସେ କାମ ସରିକି ମଧ୍ୟ ଏତିକି ଅଛି। ଚଉତି ଏଇଟା ସବୁ ଏଇଠି ରଖିଦେଇଥିବି, ପରେ ଯାଇକି ସଫା କରିବି। ଚଉତିବି, ସଫା କରିବି କହୁଛି, ଚଉତିବି। ଆଉ ବାବା ଆସିବେ, ଖାଇବାକୁ ଦେବି, ମୁଁ ଖାଇବି। ଆଉ ଟିକେ ଭିଡ଼ିଓ ଏଡ଼ିଟିଂ ଅଛି, ତାକୁ କରିବି। ବହୁତ ଦିନ ହେଲା, ମାନେ 4-5 ଦିନ ହେଲା ପେଣ୍ଡିଂ ପଡ଼ିଛି ବ୍ଲଗ୍ଟା। କାଲି ଅଧା ଅଧି ରାତିରେ କରିଦେଇଥିଲି, ଆଉ ଟିକେ ଜଷ୍ଟ ବାକି ଅଛି। ତାକୁ କମ୍ପ୍ଲିଟ୍ କରି ଥମ୍ବନେଲ୍ ବନେଇ ପକାଇବା କଥା। ଆଉ କ'ଣ, ସେ ମୋବାଇଲକୁ ନେଇ ପକେଇବି ସନ୍ଧ୍ୟାକୁ। କି ସଫା କରିକି ରେଷ୍ଟ ନେଲା ପରେ ବାବା ଆସିଲେ ହେରି, ବାବାଙ୍କୁ ଖାଇବାକୁ ଦେଲି। ତାପରେ ବାବା ଖାଇସାରିଲା ପରେ ମେଡ଼ିସିନ ଦେଲି, ଯେହେତୁ ମେଡ଼ିସିନ ତାଙ୍କର କଣ୍ଟିନ୍ୟୁ ରୁହେ ତ ମେଡ଼ିସିନ ଦେଲି। ତାପରେ ବାବା ଖାଇକି ଗଲା ପରେ, ମେଡ଼ିସିନ ଖାଇକି ଗଲା ପରେ ମୁଁ ଖାଇବାକୁ ବାଢ଼ିଦେଲି, ଯେହେତୁ ମୋତେ ପ୍ରବଳ ଭୋକ, କାମ ତ ହେଭି ହେଇଯାଇଥିଲା, ସେଥିପାଇଁ ପ୍ରବଳ ଭୋକ। ଆଣିଛି ହେରି, ଖାଇଦେବି, ଜୋରସେ ଭୋକ ହେଲାଣି। ଖାଇବା ମୋର ସରିଲା, ମୁଁ ଟିକେ ଶୋଇବି। ବହୁତ ହାଲିଆ ଲାଗୁଛି, ଶୋଇବି ଏବେ ଟିକେ। ତାପରେ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଆପଣମାନେ ଭାବୁଥିବେ ମୁଁ ଏବେ ଖରାବେଳଠୁ ଏ ପର୍ଯ୍ୟନ୍ତ ଶୋଇଥିଲି କି? ଖରାବେଳେ 2ଟା ପରେ ଆଖି ଲାଗିଥିଲା। ମାନେ 15 ମିନିଟ୍ ହେଇଛି, 15 ମିନିଟ୍ ହେଇଛି ନିଦ ଭାଙ୍ଗିଗଲା। ଆମ ଯେଉଁ ମିଟୁ ନାହିଁ କି, ବହୁତ ରଡ଼ି ଛାଡ଼େ, ତ ନିଦ ଭାଙ୍ଗିଗଲା। ଆଉ ନିଦ ହେଲାନି 3ଟା ପର୍ଯ୍ୟନ୍ତ। 3ଟାରେ ମୋବାଇଲ ଦେଖିଲାକୁ ନିଦ ହେଲା 3ଟା ଅଧେରୁ 5ଟା ଅଧେ ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ ନିଦ ହେଲା। ଶୋଇପଡ଼ିଥିଲି। ତାପରେ 5ଟା ଅଧେରେ ଉଠିଲି। 5ଟା ଅଧେକୁ ଉଠିକି ଚା ବନେଇଲି, ଚା ସମସ୍ତଙ୍କୁ ଦେଲି। ମମିର ମୋର ଟିକେ ଗପିଲୁ। ଚା ଟାଇମ୍ରେ ଆମେ ସନ୍ଧ୍ୟାରେ ଗପୁ, ମମିର ମୋର। ଆଉ କିଛି ନାହିଁ, କୁଆଡ଼ୁ କେଉଁ କଥା ବି କଥା ହଉ। ତ ବସିଛି, ଆଉ ଟିକେ ଗଲେ ରୋଷେଇ କରିବାକୁ ଯିବି। ଭିଡ଼ିଓ ଏଡ଼ିଟିଂ ଯେଉଁ କହୁଥିଲି ଆପଣମାନଙ୍କୁ, ସେଇଟା ବି ହେଇପାରି ନାହିଁ, କିନ୍ତୁ ଆଜି ନିହାତି ଭାବେ ପକାଇଦେବି, ଯେହେତୁ କାଲିକି ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଚାଲନ୍ତୁ ଏଡ଼ିଟିଂ କରିସାରିଲା କଥା ଅଛି। ଏବେ ଏଡ଼ିଟିଂ ସବୁ ସରିଲା, ଖାଲି ପକାଇବାଟା ବାକି ଅଛି। ଏବେ ପକାଇବି ନା ସକାଳୁ ପକାଇବି ଭାବୁଛି। ତରକାରୀଟା ସକାଳୁ ଥିଲା, ଗରମ କରିନେଇଛି। ଆଉ ଏଠି ଆମର ଏ ଛାତ ଉପରେ ନା ସବୁ ପାଣି ଏ କାନ୍ଥରେ ପଡ଼ିଲେ ସବୁ ଓଦା ହେଇକି ଅଛି, ତ ଗତିପଥି କିଛି ଭଲ ନାହିଁ। ତେଣୁ ମୁଁ ଏବେ ତରକାରୀ ଗରମ କରୁଛି, ଭାତ ବସେଇବି, ଆଉ କ'ଣ ଗୋଟେ ଭଜାଟେ ବନେଇଦେବି। ଆମମାନଙ୍କ ପାଇଁ ଚାଉମିନ୍ ବନେଇବି, ସାଧା ଚାଉମିନ୍। ତ 2ଥର ଆପଣମାନଙ୍କୁ ରେସିପି ଦେବି, ଆଉ କ'ଣ ରେସିପି ଦେବି ସାଧା ଚାଉମିନ୍ର। ଆଉ ପ୍ରିନ୍ସ ତ ଆସିବେ 11ଟା 12ଟା ବେଳକୁ।
ଆଉ କ'ଣ ଯାଉଛି ଭାତ ବସେଇବି, ଦେଖେଇବି ଆପଣମାନଙ୍କୁ କେମିତି ଓଦା ହେଇଛି। ମୁଁ ଏବେ ଝିକିକି ପାଣି ଏଇଠି ସବୁ ଚାରିଆଡ଼େ ସବୁ ପାଣି ପଡ଼େ ଆମର, କେମିତି ଏଇଠି ଅଖା ପକେଇକି ପୋଛାପୋଛି କରୁଛି, ନହେଲେ ଏଇଠି ଠିଆ ହେଇ ହେବନି। ଦେଖୁଥିବେ ଏଇଠି ଭାତ ବସେଇ ନେଇଛି, ଯିବି ଏବେ ପରିବା କାଟିବାକୁ। ପରିବା ଫ୍ରିଜ୍ରୁ ବାହାର କରିନେଇଛି, ପରିବା କାଟି ଭଜା ବସେଇଦେବି। ଦେଖୁଥିବେ ମୁଁ ପରିବା କାଟିବାକୁ ଆସିଲି ହେରି, ଆଉ ଆଈ ତ ଶୋଇଛନ୍ତି, ମମି ତ ଟର୍ଚ୍ଚ ମାରିବନି, ବାବା ତ ଗୋଦାମରେ, ପ୍ରିନ୍ସ ତ ଯାଇଛନ୍ତି ଭୁବନେଶ୍ୱର, ସୋମ ଅଛନ୍ତି ଦୋକାନ ଯାଇଛନ୍ତି, ଚାଉମିନ୍ କରିବି ନା, ଚାଉମିନ୍ ଆଣିବାକୁ ପଠେଇଛି, ଚାଉମିନ୍ ଯାଇଛନ୍ତି। ଇଏ କେମିତି ହେଉଛି ଏବେ ଗୋଟେ 5-7 ଦିନ ହେବ ବେଶୀ ରଡ଼ି ଚାଲୁଛି, ଯେଉଁଟା ତା ଇଚ୍ଛା ଅନୁସାରେ ଦେଇ ଦେଉଛି, ତ ସୁକୁମାର ହେଇଯାଉଛି। ଆଜି ଭାତ ଖାଇଛି, ଭାତ ଖାଇଛି, ଇଏ ଗୋଟେ ବି ଚାଲାକି ଧରିଛି ନା, ଉଡ଼ି ଛାଡ଼ୁଛି, କାହିଁକିନା ମୂଷାଟା ସେପଟେ ପୁରୁଣା ଫ୍ରିଜ୍ ପାଖରେ ରହୁଛି, ସେଥିପାଇଁ ମୁଁ ଭଜା ପାଇଁ ପରିବା କାଟୁଥିଲି, ଆପଣମାନଙ୍କ ସହିତ ଗପୁଥିଲି, କ'ଣ କହିଯାଉଥିଲି, ଭୁବନେଶ୍ୱର ଯାଇଛନ୍ତି ବୋଲି କ'ଣ କହିଯାଉଥିଲି। ଯେହେତୁ ଟ୍ରେନରେ ଯାଉଛନ୍ତି, ସେ ଟେନସନ୍ଟା ରହୁଛି, ଯେଉଁ ଦୁର୍ଘଟଣା କଥା ଆପଣମାନେ ଶୁଣିଥିବେ, ସେ ଟେନସନ୍ଟା ମାଇଣ୍ଡରେ ମୋର ରହୁଛି। ଚାଉମିନ୍ ସିଝେଇବି, ଚାଉମିନ୍ ବନେଇବି, ଆଉ ପ୍ରିନ୍ସ ତ ଆସିନାହାନ୍ତି, ସୋମରୁ ମୋର ଖାଇବେ, 10ଟା ହେଲେ ବି ଚଳିବ। ଚାଲନ୍ତୁ, ଚାଉମିନ୍ କଲାବେଳେ ଡାଇରେକ୍ଟ ଦେଖାହେଉଛି, ଦେଖେଇବି କହିକି ପୁରା ହେଲା ପରେ ଦେଖେଇଲି ଚାଉମିନ୍ ଆଉ ଖାଉଛି। ଫେର୍ ପୁଣି ଟେନସନ୍ରେ ଅଛି, ପ୍ରିନ୍ସ କେତେବେଳେ ଘରକୁ ଆସିବେ, କାହିଁକି ନା ମୋର ବି ଖିଆ ପିଆ ସବୁ ସରିଲା, ସବୁ କାମ ସରିଲା। ମୁଁ ଏବେ ଯିବି ଗାଧେଇବି, ଆଉ କ'ଣ ଟିକେ ଏଡ଼ିଟିଂ ଅଛି କରିବି, ତାପରେ ଶୋଇଥିବି, ପ୍ରିନ୍ସ ଆସିବି ସେତେବେଳେ ଉଠିବି। ଆଉ ରାତିରେ ଭଲସେ ବି ମୁଁ ଶୋଇପାରିଲିନି, ପୁରା ଗାଧେଇ ଆସିଲା ପରେ ଆପଣମାନେ ଲାଷ୍ଟ ଭିଡ଼ିଓଟା ଏଣ୍ଡ କରିଦେବି ବୋଲି ଆସିଲି, ଏଣ୍ଡ ହିଁ ହେଇଗଲା। ମୋତେ ପୁରା ଶାନ୍ତି ଲାଗୁଥାଏ ଦିନ ଯାକ କାମ ପରେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା ବାଏ ବାଏ।